ଆଇଜି ସାର୍ କହିଛନ୍ତି ସେମିତି ଆମର ଇଏ ବରଗଡ଼ ପ୍ଲାଟୁନ୍ର ଯେ କମାଣ୍ଡର ଅଛି ଅମିଲା, ଯିଏ ଏବେ DCM ରାଙ୍କରେ ଅଛି, ସେ ଆଉ ACM ଯିଏକି ବଲାଙ୍ଗୀର LOS ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର 2ଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ଼୍ ଅପରେସନ୍ ଚାଲିଛି, ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଇଠି ସରେଣ୍ଡର କରିଛି। ତାଙ୍କ ନାଁର ବହୁତ ଗୁଡ଼ାଏ କେସ୍ ଅଛି ଆମ ପାଖରେ, ଲଗଭଗ ଅମିଲା ନାଁର 35 କେସେସ୍ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆର୍ସନ୍ର କେସେଜ୍ ଅଛି, ମର୍ଡ଼ର କେସେଜ୍ ବି ଅଛି ତାଙ୍କ ନାଁରେ, ଆଉ ଇଏ ଆଇଡ଼ି ପୋଷ୍ଟର ବଗେର କେସେଜ୍ ବି ଅଛି। ଆଉ ରଘୁ ନାଁରେ 8ଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ କେସେଜ୍ରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ୍ କରୁଛି, ଗତ 15 ବର୍ଷ ସେ ଏଇଠି ଅପରେଟ୍ କରୁଛି। ତ ସବୁ କେସେଜ୍ରେ ତାଙ୍କ ଇନଭଲ୍ଭମେଣ୍ଟ ଅଛି। ତାଙ୍କ ଖବର ଆକୋର୍ଡ଼ିଙ୍ଗ ଆମେ ଅପରେସନ୍ କରିଥିଲେ, ସେ ଅପରେସନ୍ରେ ଆମେ କିଛି ଡମ୍ପ ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ୍ ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ 15ଟା ଆମ୍ୟୁନେସନ୍ ମିଳିଛି, 9mm ପିସ୍ତଲ ଅଛି 2ଟା, ଇନ୍ସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି 5ଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି 3ଟା, 12 ବୋର୍ ଏମ୍ପ୍ଟି କାର୍ଟେଜ୍ ଅଛି 4ଟା, ଆଉ ମୟୁଷ୍ଟ ଲିଟରେଚର ଅଛି ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟୋକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି 2ଟା, DC ମୋବାଇଲ ଚାର୍ଜର ବି 2ଟା ମିଳିଛି, ପେନସିଲ ବ୍ୟାଟେରୀ, ଇଲେକ୍ଟ୍ରୋନିକ୍ ଫ୍ଲେସ୍ ବ୍ୟାଟେରୀ, କାଲକୁଲେଟର, AC-DC ଭୋଲ୍ଟେଜ ମଲ୍ଟିମିଟର, ୱାୟର ବହୁତ ଗୁଡ଼ାଏ ମିଳିଛି, ଟିଫିନ୍, ନିଡ଼ଲ୍ସ, ଇଞ୍ଜେକ୍ସନ୍, ଆଉ ବି ବହୁତ ଗୁଡ଼ାଏ ତାଙ୍କ ଡେଲି ୟୁଜ୍ର ସାମାନ ସେଇଠିରୁ ଆମେ ଇଏ ଡମ୍ପ ଗନ୍ଧମାର୍ଦ୍ଦନ ଏରିଆ ସବୁ ରିକଭର ହେଇଛି, ଯେଉଁଠି ତାଙ୍କ ରେଗୁଲାର ଯିଏ ରହୁଥିଲେ ସେଇଠି। ଏମାନଙ୍କୁ ଧରିବା ପାଇଁ କେତେ ଟଙ୍କା ସରକାର ଘୋଷଣା କରିଥିଲେ, କେତେ ଲକ୍ଷ ଟଙ୍କା ଘୋଷଣା କରିଥିଲେ? ୟାଙ୍କ ପାଇଁ 2ଟା ପାଇଁ, ଯେମିତି ଏ ACM ଥିଲା, ACM ପାଇଁ 4 ଲକ୍ଷ ଟଙ୍କା ଅଛି ଆମ ସରକାର ତରଫରୁ, ଆଉ ଯେତେ DCM ହେଇଛି ତ DCM ପାଇଁ 5 ଲକ୍ଷ, ଆଉ ସରେଣ୍ଡର କରିଛି ତ ସରେଣ୍ଡର ପଲିସିରେ ବି ତାଙ୍କୁ କେସ୍ ଫିକ୍ସ ଡିପୋଜିଟ୍ ବି ଦିଆହେବ, ଷ୍ଟାଇଫଣ୍ଡ ବି ଦିଆହେବ ତାଙ୍କ ପାଇଁ, ତାଙ୍କ ପାଇଁ ଜମିର ବ୍ୟବସ୍ଥା କରିବ ସରକାର, ଆଉ ହାଉସ୍ ତାଙ୍କ ଘର କରିବା ପାଇଁ ହାଉସ୍ ବିଲ୍ଡିଂ ଗ୍ରାଣ୍ଟ ବି ଦିଆହେବ। ବରଗଡ଼ ପୋଲିସ ବିଗତ କିଛି ଦିନରେ କାଫି ଅପରେସନ୍, ଆଣ୍ଟିନକ୍ସଲ ଅପରେସନ୍ କରୁଥିଲେ, ଅର୍ ଏ ଏରିଆରେ ଗନ୍ଧମାର୍ଦ୍ଦନ ଏରିଆରେ ଅପରେସନ୍ ଚାଲୁଥିଲା, କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲୁଥିଲା। ଏବେ ଅଣ୍ଡର ଦ ଗାଇଡେନ୍ସ ଅଫ୍ ଅନରେବଲ୍ ୟୁନିଅନ୍ ହୋମ୍ ମିନିଷ୍ଟର ଡିସାଇଡ଼୍ ହେଲା କି ନକ୍ସଲିଜମ୍କୁ ଆମେ March 2026ରେ ଖତମ କରିବୁ ଆମେ। ତ ଅଣ୍ଡର ଗାଇଡେନ୍ସ ଅଫ୍ ଅନରେବଲ୍ ୟୁନିଅନ୍ ହୋମ୍ ମିନିଷ୍ଟର, ଆୱାର ଚିଫ୍ ମିନିଷ୍ଟର ଆଣ୍ଡ DGP ସାର୍, ଆମେ ସବୁ ଅପରେସନ୍ ଏରିଆରେ କଣ୍ଟିନ୍ୟୁଅସ୍ ଚାଲୁଛି, ଅର୍ ସାଇମଲ୍ଟେନିୟସ୍ଲି ଡେଭଲପମେଣ୍ଟାଲ ଆକ୍ଟିଭିଟି ବି ଚାଲୁଛି କି ଲୋକ ଯେ ନକ୍ସଲରେ କିଛି କିଛି ଲୋକ ମିସ୍ଗାଇଡ଼େଡ଼୍ ହେଇକି ପଡ଼ିଯାଉଛନ୍ତି, ସେମାନେ କେମିତି ଫେରିବେ, ସେ ଥ୍ରୁ ଡେଭଲପମେଣ୍ଟାଲ ଆକ୍ଟିଭିଟି ଅଲସୋ ପୋଲିସ ଆକ୍ସନ୍ ବି ଚାଲୁଛି। ସେଇ କଣ୍ଟେକ୍ସରେ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିଲା, ସେ 2ଟା ନକ୍ସଲ ଯେ ଅମିଲା ACM ରାଙ୍କ କାର୍ଡ଼ରେ ଥିଲେ, ଅର୍ ରଘୁ ସେ ବି ACM ରାଙ୍କ କାର୍ଡ଼ରେ ଥିଲେ, ସରେଣ୍ଡର କରୁଛନ୍ତି ଆମ ପାଖରେ। ଅର୍ ଅମିଲା ଏବେ SP ବରଗଡ଼ ଏବେ ତାଙ୍କୁ ଇଣ୍ଟ୍ରୋଗେସନ୍ କରୁଥିଲେ, ଆଜି ସେ ପାଇଲେ କି ଅମିଲାଙ୍କ, ସେ ଅମିଲା କହିଲେ କି ତାଙ୍କୁ December 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM ଡିଭିଜନାଲ କମିଟି ମେମ୍ବର କରାଗଲା, ସେ ଟପ୍ ଲିଡ଼ର ଥିଲେ ଏରିଆରେ। ଅର୍ ସେମିତି ରଘୁ ବି ACM ଥିଲେ, ଅର୍ ଏରିଆରେ ତାଙ୍କ ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡ଼ର, ଆର୍ସନ୍ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ, ଅର୍ ମେନ୍ ପର୍ପସ୍ ହେଲା କି ଏମାନେ କହିଲେ କି କାହେ ସରେଣ୍ଡର କରୁଛନ୍ତି, ଆମେ ଚାଲୁ ଡିସ୍କସ୍ କଲୁ, ସେ ଆମେ ପାଖରେ ଆସିକି କହିଲେ ସରେଣ୍ଡର କରୁଛନ୍ତି, ସେମାନେ କହିଲେ କି ତାଙ୍କର ଯେ ଏବେ ଯେ ତାଙ୍କ ସାଙ୍ଗେ ଭେଦଭାବ ହେଉଛି, କହୁଛନ୍ତି କି ଏମାନେ କି ବାହାରି କାଢ଼ରେ ଅଛନ୍ତି, ସେମାନେ କହୁଛନ୍ତି କି ତାଙ୍କର ଏଗେନ୍ଷ୍ଟରେ ଡିଫରେନ୍ସିଏସନ୍ ହେଉଛି, କି ସେମାନେ କହୁଛନ୍ତି କି ଆଦିବାସୀ ଅଛନ୍ତି ଏମାନେ, ଅର୍ ୱିମେନ୍ କ୍ୟାଡର୍କୁ ବି ସେମାନେ ଭେଦଭାବ କରୁଛନ୍ତି, ସେଇ ଲାଗି ସେମାନେ ଯେ ଡିସ୍କଣ୍ଟେଣ୍ଟେଡ଼୍ ଥିଲେ, କି ମାନେ ବହୁତ ନିଚା ଦେଖାଯାଉଥିଲା, ସେମାନେ ଡିସ୍କଣ୍ଟେଣ୍ଟେଡ଼୍ ଥିଲେ। ଅର୍ ରେଗୁଲାର ପୋଲିସ ଆକ୍ସନ୍ ବି ଚାଲୁଥିଲା, 5-7 ଥରେ ଫାୟାରିଂ ଏକ୍ସଚେଞ୍ଜ ମେ ସେମାନେ ବି ଥିଲେ ଏପଟେ, ବଟ୍ ଆମ ଲୋକ ବି ଥିଲେ। ତ ସାଇମଲ୍ଟେନିୟସ୍ଲି 2ଟା ଜିନିଷ ଥିଲା କି ଭେଦଭାବ ସେପଟେ ହେଉଥିଲା, ଆର୍ ଏପଟେ ପୋଲିସ ଆକ୍ସନ୍ ବି ଚାଲୁଥିଲା।
से डिसकंटेंटेड के और भय करी के से माने सरेंडर कर छंती और से माने जे इन्फॉर्मेशन देले आपने ता ऊपर बहुत एबे हमर काम चल रहा है एसपी ऑपरेशन एसपी बरगट डीजे ऑपरेशन को डिजाइन कर ले एबे और ऑपरेशन को प्लान कर ले तो बहुत जिनसे रिकवरी हला अपन देखु छंती कते डंप रिकवरी भी हला तांका सरेंडर हला पर तो आमर यही रिक्वेस्ट अच्छी कि बाकी कैडर मानो पाए कि एबे आमे एक्शन तो बहुत स्ट्रांग रहिबे आमे स्ट्रांग एक्शन ऑपरेशन भी बहुत स्ट्रांग चलिबे। जदि आपन को आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।